2023 ରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ହାପି ନ୍ୟୁ ଇୟର। ମୋର ଲେଟ୍ ହେଇଗଲା କହିବା, ଆକ୍ଚୁଆଲି ଡେରି ହେଇଗଲା, ଆପଣଙ୍କୁ ୱିଶ୍ କରିବା। ଯାହା ବି ହେଉ, ଆପଣ ଗୋଟେ ଛୋଟ କଥା କହୁଛି, କମ୍ ସମୟ ମଧ୍ୟରେ ଦେଖନ୍ତୁ, ନୂଆ ବର୍ଷ ସମସ୍ତଙ୍କ ପାଇଁ ଗୋଟେ ଭଲର କଟୁ, ଭଲ ଭଲର ଗୋଟେ ଆଗକୁ ଆଚିଭ୍ କରିବା ପାଇଁ ଗୋଟେ ଗୋଲ୍ ସେଟ୍ କରନ୍ତୁ, ଯେଉଁ ଗୋଲ୍ଟାକି ଆପଣ ଆଗକୁ ଗୋଟେ ନେବ। ମୁଁ ଆଜି କହିବି ନାହିଁ ଯେ କେଉଁ ଯୋଜନା ଆଇଛି କର, କହିବି ନାହିଁ ଯେ କେଉଁ ଯୋଜନା ଆଇଛି କରିବାକୁ ପଡ଼ିବ, ଏହା କର ସେୟା କର, କିଛି କହିବି ନାହିଁ। ସିମ୍ପଲ୍ ଉପରେ କହିବି, ଦେଖନ୍ତୁ ପ୍ରଥମ କଥା ହେଲା କ'ଣ, ଯେପରି ଆପଣ ଗୋଟେ ସମସ୍ତଙ୍କର ଇମେଜ୍ ଫଟୋକୁ ଆପଣ ବର୍ତ୍ତମାନ ସକାଳୁ ରାତି ପର୍ଯ୍ୟନ୍ତ ସେୟାର କରୁଛନ୍ତି, ଦେଖୁଛନ୍ତି, ସେ ଯିଏ କରୁଛି ସେ ଇମେଜ୍ 2023ର ଯେଉଁ ଇମେଜ୍, ହାପି ନ୍ୟୁ ଇୟର ଯେଉଁ ଇମେଜ୍, କେତେ କଷ୍ଟ କରି ସେ ଇମେଜ୍ ତିଆରି କରୁଛି, ଆପଣ ତ ଖାଲି ମୋବାଇଲ୍ରେ ଖାଲି ସେୟାର କରୁଛନ୍ତି, ଆକୁ ତାକୁ ସେୟାର କରି ବାହାବା ନେଉଛନ୍ତି। ଭାଇ ଏମିତି କିଛି କରନ୍ତୁ, ଆପଣଙ୍କ ଫଟୋକୁ ଭିଡ଼ିଓକୁ ଆଉ କିଏ ସେୟାର କରିବ, ତାଙ୍କ ଡିପ୍ରେ ରଖିବ, କିଛି ବୁଝିଲା ନା। 2023ରେ ଏଭଳି କିଛି ଗୋଟେ କରି ଦେଖନ୍ତୁ, ଆପଣ ଜାଣିଛନ୍ତି ଭଲ ଭାବରେ ବଡ଼ ଆକାର କରି ଦେଖନ୍ତୁ, ଯେ ଲୋକ ଆପଣ ବି ସେ କରିପାରିବେ, କିନ୍ତୁ ଆପଣ ଇଚ୍ଛା ନାହିଁ କରିବା ପାଇଁ, କି ମାନେ ଆପଣଙ୍କର ମୋଟିଭେଟ୍ ହେଉନାହାନ୍ତି। ମୋଟିଭେଟ୍ ହେଲେ ଆପଣ ସବୁ ଜିନିଷ କରିପାରିବେ। ସବୁବେଳେ କହୁଛି ମୋଟିଭେଟ୍ ଆଗେ ହୁଏ, ପରେ କାମ କରିବ, ଅଟୋମେଟିକ୍ ମୋଟିଭେଟ୍ ହେଲେ କାମ ଅଟୋମେଟିକ୍ ରାସ୍ତା ଦେଖା ହେବ। ଇଏ ଏହା ଗୋଟେ କଥା। ଦ୍ୱିତୀୟ କଥା ହେଲା କ'ଣ, ଆପଣ ଯେଉଁ କାମ ବି କରୁଛନ୍ତି, ଜାଣିଛନ୍ତି ଜନ୍ମ ହେଲାକୁ ଆମେ ସମସ୍ତେ କାନ୍ଦିକି ଜନ୍ମ ହେଇଥାନ୍ତି ସମସ୍ତେ ବି, ଆଉ ମଲାକୁ ଏମିତି କିଛି କରନ୍ତୁ, ସମସ୍ତେ ଆପଣଙ୍କ ପାଇଁ କାନ୍ଦିବେ। ଏଭଳି କିଛି କାମ କରନ୍ତୁ, ସମସ୍ତେ ତ ଲାଇଫ୍ରେ ଇନକମ୍ କରୁଛନ୍ତି, ସେ ଇନକମ୍ କରିବା ତରିକା ଚେଞ୍ଜ କରନ୍ତୁ। କିଛି ଲୋକ ଅଛନ୍ତି ଜାତୀୟ ଦିନ, ସମସ୍ତେ ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ ବହୁତ କିଛି କରୁଛନ୍ତି ଜାତି ପାଇଲାକୁ, କିନ୍ତୁ ଆମେ ଅଥଚ ଖାଲି ମୋବାଇଲ୍ରେ ଟାଇମ୍ ପାସ୍ କରିକି ତାଙ୍କ ଭିଡ଼ିଓ ଫଟୋ ଦେଖୁଛୁ, ଆଉ କିଛି ନୁହଁ ଭାଇ। କିନ୍ତୁ ଭାଇ କିଛି ବି ଆପଣଙ୍କ ପାଖରେ ସେ ଜିନିଷ ବି ଥିବ, କ୍ୱାଲିଟି ଥିବ, ତାକୁ ସାମ୍ନାକୁ ଆଣନ୍ତୁ। ଆଉ ଏ ଯେଉଁ 2023 ମସିହାରେ ମୁଁ ଗୋଟେ ୟୁଟ୍ୟୁବ୍ର ଷ୍ଟେସନ୍ ପୁରା ଆରମ୍ଭ କରାଯାଉଛି, ଜଣିପାରା ଯେତିକି ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ରେ ଯାହା ଯାହା ଆପଣ ଟିପ୍ସ, ଆଉ ଏଥିରେ ଯଦି ଆପଣ କ୍ୟାରିୟର କରିବାକୁ ଚାହୁଁଛନ୍ତି, ତାହେଲେ ଆରାମସେ କରିପାରିବେ। ଆଉ ତା ସହିତ ଏଇ ନୂଆ ବର୍ଷ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ କରୁଛି, ଆପଣ ଯେତେବେଳେ ଯେଉଁ ପରିସ୍ଥିତି ଯେ ଯେଉଁଠି ଥାଉନ୍ତା, ଯେତେବେଳେ ଆପଣ ଅସୁବିଧା ଆଖି ସାମ୍ନା ଦେଖାଯାଉଛି, ତାକୁ ତୁରନ୍ତ ସାହାଯ୍ୟ କରନ୍ତୁ, ଆଉ ସମସ୍ତଙ୍କୁ ଗୋଟେ ସ୍ନେହ ଶ୍ରଦ୍ଧାରେ ବାନ୍ଧି ରଖନ୍ତୁ। ଆଉ ଏଇ କଳି ଝଗଡ଼ା, ମାଡ଼ପିଟ୍ ହେଇକି ଯେଉଁ ହଣା କଟା ହେଇକି ମରୁଛନ୍ତି କିଛି ଲୋକ ପାଇଁ ଦେଖନ୍ତୁ, ପ୍ରତ୍ୟେକ ମୁମେଣ୍ଟରେ ବି କିଛି ଲୋକ ଅଛନ୍ତି, ଆଜି ନୂଆ ବର୍ଷରେ ବି କିଛି ଲୋକ ସକାଳୁ ସକାଳୁ ଦେଖିଲାକୁ ଗୋଟେ ଆକ୍ସିଡେଣ୍ଟ ହେଇଛି, 5-6 ଜଣ ମରୁଛନ୍ତି ଭାଇ। କେତେବେଳେ କେଉଁ ସମୟ ବିପଦ ଭାଇ ଚାରିପଟ ଲାଗିକି ରହିଛି, କେତେବେଳେ ଆପଣଙ୍କ ଲାଇଫ୍ରେ ହେବ, ମୋ ଲାଇଫ୍ରେ ହେବ, ଭଗବାନ ନକନ୍ତୁ ଏହା କାର ହଉ, ତେଣୁ ସମସ୍ତଙ୍କୁ ସାହାଯ୍ୟ କରିଥିଲେ ଆପଣ ସାହାଯ୍ୟ ପାଇବେ। ତ ଯେତେବେଳେ ବି କୌଣସି କାମ କରୁଛନ୍ତି, ଯେତେବେଳେ ଟୁକ୍ ମୁଁ ଖବର ଆପଣଙ୍କ ପାଖରେ ନଜର ରଖିବାକୁ ଆସୁଛି, ସାହାଯ୍ୟ କରିବା ପାଇଁ ସାହାଯ୍ୟର ହାତ ବଢ଼ାନ୍ତୁ, ଦେଖିବେନି ଦିନଟି ବହୁତ ଭଲରେ କଟିବ। ଯଦି ବି ଆପଣଙ୍କର ଭଗବାନ ଉପରେ ଥିବ, ସେ ନିଶ୍ଚୟ ଦେଖୁଥିବ ଏ ପିଲାଟା ସାହାଯ୍ୟ କରୁ ସମସ୍ତଙ୍କୁ, ସମସ୍ତଙ୍କୁ କେବେ ବି ତାର ଅସୁବିଧା ହେବ ନାହିଁ। ତ ମୁଁ ଚାହିଁଲି ଏକୁଟିଆ କିଛି ବି ହେବନି, ଆପଣ ଚାହିଁଲେ ସବୁକିଛି କରିପାରିବେ। ସୋସିଆଲ ମିଡ଼ିଆ ତରଫରୁ ଆପଣ ଗୋଟେ ନୂଆ ବର୍ଷ ଆପଣ ଏତିକି ରିକ୍ୱେଷ୍ଟ ରହିଲା, ତା ସହିତ ଯେଉଁ କାମ କରୁଛନ୍ତି ଗୋଟେ ନୂଆ ତରିକାରେ କରନ୍ତୁ, ନୂଆ କାରଣ କମ୍ପିଟିସନ୍ ମାର୍କେଟ୍ ପୁରା ହେଇଗଲାଣି ବର୍ତ୍ତମାନ, ଆଜି ଡେଟ୍ରେ ସମ୍ପୂର୍ଣ୍ଣ କମ୍ପିଟିସନ୍। ଆପଣ ଗୋଟେ ଫଟୋଟେ ପଠେଇବା ପୂର୍ବରୁ ଦସ୍ତଖତ କେଉଁ ଫଟୋ ପକେଇଲେ ସାମ୍ନାବାଲା ଭଲ ଲାଗିବ, କେଉଁ ଭିଡ଼ିଓଟା କଲେ ସାମ୍ନାବାଲା ଭଲ ଲାଗିବ, ଆମେ କେଉଁ ଭିଡ଼ିଓ ଆପଣ ଦ୍ୱାରା କାମ ଲାଗିବ, ଆମେ ବି ଚିନ୍ତା କରୁଛୁ, ଆମେ ବି ଆମର ଭିଡ଼ିଓ କରିବା ପାଇଁ ଆମେ ଅଡିଏନ୍ସ ଚିନ୍ତା କରୁଛୁ, ଆକ୍ଚୁଆଲି କେଉଁଟା ଦିନ ଭଲ ବସେଇବା। ତରିକା ଚେଞ୍ଜ କରନ୍ତୁ, ଲୋକଙ୍କ ସହିତ ଆତ୍ମୀୟ ହୁଅନ୍ତୁ, ପ୍ରିୟ ହୁଅନ୍ତୁ, ଆଉ ସବୁବେଳେ ଭଲ ରୁହନ୍ତୁ, ଦେଖିବେ ନିଶ୍ଚୟ ଭଲ ଚାଲିବ, ଆଉ କାହାକୁ ଅସୁବିଧା ହେବ ନାହିଁ। ଆଜିର ଛୋଟିଆ ମେସେଜଟେ ଦେନି 2023 ମସିହାରେ, ତ ଡେରି ହଉ ପଛେ, ମୁଁ ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ମୁଁ ସବୁବେଳେ ଭଲ ପାଇଛି, ଭଲ ପାଇବା ଦେବି ମଧ୍ୟ, ଆଗକୁ ତଗଡ଼ା ତଗଡ଼ା ମେସେଜ ସ୍କ୍ରିପ୍ଟ ଲେଖା ଅଛି, ଆପଣ ଦେଇ ଲାଇନ୍ ଆସିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଯୋଗାଯୋଗ ମୋ ଡାଡ଼ କରିପାରିବେ, ମୋ ଘରକୁ ଆସିବ ଡାଇରେକ୍ଟ। ତ ଆଜି ପାଇଁ ଛୋଟିଆ ମେସେଜ ନେକ୍ସଟ ଗୋଟେ ଏପିସୋଡ଼, ତତେବେଳେ ଜୟ ହିନ୍ଦ ବନ୍ଦେ ମାତରମ୍। ସରି ସରି, ଆଉ ଗୋଟେ କଥା ରହିଗଲା, ଆପଣଙ୍କ ମନୋରଞ୍ଜନ କରିବା ପାଇଁ ମୁଁ ଗୋଟେ ଆଉ ଗୋଟେ ଚ୍ୟାନେଲ୍ ମଧ୍ୟ ଖୋଲିଛି, ସାହୁ ଅମରନ୍ଦ ବ୍ଲଗ୍ସ। ସେଠି ସବୁ ପ୍ରକାର ମିକ୍ସିଂ କଣ୍ଟେଣ୍ଟ ଦିଆହେଉଛି, ଆପଣଙ୍କ ଯାତ୍ରା ଭିଡ଼ିଓ ଦିଆହେଉଛି, କୌଣସି ଯାଉଛି କେଉଁଠି ଭଲ ଭଲ ଜିନିଷ ଜାଗାକୁ ଆପଣଙ୍କୁ ଦେଖାଉଛି, ତାକୁ ଦେଖନ୍ତୁ। ଆମର ଯାଜପୁରରେ, ଓଡ଼ିଶାରେ କି ଇଣ୍ଡିଆରେ ଯାହା ଯାହା ଜିନିଷ ଅଛି ସ୍ପଟ୍ ବୁଲେଇ ନେଉଛି, ତାକି ଆପଣଙ୍କ ବୋରିଂ ନ ହେବା ପାଇଁ ସେ ଭିଡ଼ିଓ ଆପଣ ପାଇପାରିବେ। ବ୍ଲଗ୍ସ ଭିଡ଼ିଓ ବହୁତ ଭଲ ଲାଗେ ଦେଖିବା ପାଇଁ, ଯେଉଁମାନେ ବି ସୁଟ୍ କରି କ୍ୟାମେରା ଆଣିକି ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଆପଣ ସେ ଜାଗା ଯାଇପାରୁନାହାନ୍ତି ସେ ଆମେ ପହଞ୍ଚାଉ, ସେ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ ରଖନ୍ତୁ, ସାହୁ ଅମନ୍ତ ବ୍ଲଗ୍ ଡେସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ତାପରେ ଆଜି ଗୋଟେ ଭିଡ଼ିଓ ଅପଲୋଡ଼ ହୋଇଛି ଯାତ୍ରା ତୃଳସୀର ଦେଖିକି ଆସିଥିଲେ, ତାକୁ ଦେଖନ୍ତୁ, ମଜା ଲାଗିବ, ବହୁତ ଜିନିଷ ହେବା ଜିନିଷ ଅଛି, ଆପଣ ହଟ୍ ଲାଗିବ, ବହୁତ ମଜା ଲାଗିବ ଆସୁଥିଲେ ବ୍ଲଗ୍ ଭିଡ଼ିଓ, ଆଉ ମୁଁ ସେ ମଜାଦାର ଜିନିଷ ଏଇ ବ୍ଲଗ୍ରେ ଅପଲୋଡ଼ କରୁଛି, ଆପଣ ଥରେ ଦେଖିଲେ ଜାଣିପାରିବେ ପ୍ରକୃତ ଭିଡ଼ିଓଟି ଆପଣ ଠିକ୍ ଭଲ ଲାଗୁଛି ନା ନାହିଁ। ଆଜି ଏ ମାଟିରୁ ମୁଁ ମୋ ମାଙ୍କୁ ନେଇକି ଯାଉଛି, ଆପଣଙ୍କୁ ସବୁବେଳେ ମନେ ରଖିବି। ଥ୍ୟାଙ୍କ ୟୁ ସୋ ମଚ୍। ଆରେ ଦିଶା, ଆରେ ତୁମେ ତ ଭାଇଲୁ, ଖାଲି ହାତରେ ମରିଛି, ଦରକାର ପଡିଲେ ଚୁଟରେ ମରି ତତେ ଘରୁ ବାହାର କରିବି। ବଢିଆ ହବ, ହା ବଢିଆ ହବ, ବିଶ୍ୱାସ କର, ସୁନ୍ଦରୀ ଝିଅମାନଙ୍କ ଚପଲରୁ ମାଡ଼ ଖାଇଲେ ମତେ ଗୋଟେ ଏକ୍ସକ୍ଲୁସିଭ ଆନନ୍ଦ ଲାଗେ। କାଳିଆ ଯୋଜନା ପଇସା ପାଇଲା ଭଳିଆ ନାହିଁ, ଡେରି କାହିଁ କହୁନୁ, ତୋର କେତେ 7 ନମ୍ବର ଚପଲ, ବଢିଆ ହବ ବାଡ଼ା। ଶେଷରେ ସେଇ ବାସ୍ଟାଟା ପଛରେ ତୋ ପ୍ରାଣ ମୋ ପ୍ରାଣ
ये तो अभी ट्रेलर है, फिल्म अभी बाकी है, वीडियो मध्ये पाइबे। एलिना आसला पर अभी कौन हैला कि तांको यात्रा बडी स्टाफ माने तांको म्यूजिशियन माने समस्त उठी रेकॉर्ड करले सीन टाको। ता सहित बहुत दिन से आपन चैनल माध्यम पाइबे, कारण गोटे 5 घंटा 10 घंटा फिल्म की यात्रा को कोनो वीडियो दबा संभव रहता। मेन मेन दिन सब काटि रखी आ तुलसी बनाट यात्रा ता मस्त खबर को ता जासी ता बयटा नाटक जो प्रोडक्शन होजी आ ता से पूरा एन्जॉय करिवे, बिल्कुल स्किप करिवे ने शेष पन देखिवे। ता सहित जो चैनल को नुआ तो सब्सक्राइब करी ब्लॉग चैनल रखे, मुझे जुआ जाओ आप खबर सुटिंग करके आनी मुझे चैनल छाड़ी कहीं बहुत लोग सब जगह को पहुंची पा ना। आज नुआ बर्ष आप समस्त अभिनंदन दे आरंभ कर आज ब्लॉग। वेलकम टू अ न्यू अनदर ब्लॉग।